ଏଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଟଙ୍କା ଆମର କୌଣସି ଜାଗାରେ ବଣ୍ଟା ଯାଇନି। ବିଜେପି ପ୍ରାୟୋଜିତ ବିଜେପିର କିଛି ବାହାର ଲୋକ ନିଜସ୍ୱ ଭାବରେ ଟଙ୍କା ରଖି କ୍ୟାମ୍ପେନ୍ କରୁଥିବା ସମୟରେ ତାଙ୍କୁ ଜୋର ଜବରଦସ୍ତ ଅଟକ ରଖିଲେ ଏବଂ ଟଙ୍କା ବାଣ୍ଟୁଛୁ ବୋଲି ତାଙ୍କ ନାଁରେ ମିଥ୍ୟା ଆରୋପ କଲେ ଏବଂ ପୋଲିସ ପ୍ରଶାସନ ମଧ୍ୟ ଯାଇ ପହଞ୍ଚିଥିଲା ଭିତରେ ପୋଲିସ ପ୍ରଶାସନକୁ ମଧ୍ୟ ସେମାନେ ଘେରି ରହିଥିଲେ ଏବଂ ଦୁର୍ବ୍ୟବହାର କରିଥିଲେ। ତା ସତ୍ତ୍ୱେ ଥାନା ମଧ୍ୟରେ ଆସି ମଧ୍ୟ ପୋଲିସକୁ ସେମାନେ ଦୁର୍ବ୍ୟବହାର କରିଥିଲେ। ଟଙ୍କା ବାଣ୍ଟିବା ଏଇଟା ମିଥ୍ୟା କଥା। ନବୀନ ପଟ୍ଟନାୟକ 22 ବର୍ଷ ସରକାରରେ ସମସ୍ତ ଜନସାଧାରଣଙ୍କ ପାଇଁ ଯାହା କରିଛନ୍ତି, ଟଙ୍କାର ଭୋଟ ପାଇଁ ଟଙ୍କାର ଆବଶ୍ୟକତା ନାହିଁ। ଲୋକ ସୋମୋଟ ଭାବରେ ସ୍ୱତଃପୃତ ଭାବରେ 22 ବର୍ଷ ଧରି ନବୀନ ପଟ୍ଟନାୟକଙ୍କୁ ଏବଂ ତାଙ୍କର ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି 47 ବିଧାୟକ ଓଡ଼ିଶାର ମାନେ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସମସ୍ତଙ୍କୁ ଜନସାଧାରଣ ସ୍ୱଇଚ୍ଛାରେ ଭୋଟ ଦେଉଛନ୍ତି। ଟଙ୍କା ବଣ୍ଟିବାର କୌଣସି ଆବଶ୍ୟକତା ନାହିଁ ଆମର।